ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜି ହେଉଛି ସତର ତାରିଖ ଏପ୍ରିଲ ମାସ ସୋମବାର ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ତ ଡେରି ନକରି ଚଲନ୍ତୁ ଆଜିର ଖବର ଉପରେ ନଜର ପକାଇ ନେବା

এই অৰ্থ সেংক আকাউণ্ট মাধ্যমৰ প্ৰদান কৰা এতিসহৰ দক্ষতা বৃদ্ধি পাই পদক্ষেপ নিজ নিযুক্তিপাই সহায় যোগাই দিয়া যাব যেগাৰী পৰিবাৰৰ বাৰ্ষিক আয়শমিক পাঁচ লক্ষ্ব তেব এতিপাই ছিতিশগড়ৰ নাগৰিক হৈ থকা আৱশ্যক বয়স মে একা অঠৰ ৰ পঁয়ত্ৰিছ বৰ্ষ হৈ এতিচহ এই পেনচন পাইক হিকাৰী অতি কমৰে যে কোনো স্বীকৃতিপ্ৰাপ্ত বোৰ্ড দ্বাদশ শ্ৰেণী পাছ কৰি নাম এমপ্লয়মেণ্ট এক্সচেঞ্জৰে পোন্ধৰ কৰাই সেইপৰি আবেদনকাৰী নিজৰ কোনো ৰোজগাৰ নথিব

ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡ଼ୁଚେରୀ ମୁଖ୍ୟମନ୍ତ୍ରୀ ଏକ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି ଆଶାକର୍ମୀଙ୍କ ଦରମା ଛଅ ହଜାରରୁ ଦଶ ହଜାର ଟଙ୍କାକୁ ବୃଦ୍ଧି କରାଯିବ ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କର ଦରମାକୁ ଅଠର ହଜାରକୁ ବୃଦ୍ଧି କରିଛନ୍ତି ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ ଆମେ ସମସ୍ତେ ସମ୍ଭାବ୍ୟ ପ୍ରୟାସ କରିଛୁ ଏହା ସହିତ ବର୍ଦ୍ଧିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଖୁସି ଖବର ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଉପହାର ମୋଦି ସରକାର କରୁଛନ୍ତି ବଡ଼ ପ୍ଲାନିଂ ଚଳନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣେବା ଗରିବ ଓ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି ଯେମିତିକି ରାସନ କାର୍ଡ଼ ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଛି ତେବେ ବର୍ତ୍ତମାନ ଦେଶର ମଧ୍ୟମବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର ଏହି ଯୋଜନା ଅଧୀନରେ ଚାଳିଶ କୋଟି ଲୋକ ଆଶ୍ୱସ୍ତି ପାଇପାରିବେ ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାରେ ଆୟୁଷ୍ମାନ ଯୋଜନା ଦୁଇ ଦଶମିକ ଶୂନ ଲାଗୁ କରିବା ପାଇଁ ହେବାକୁ ଥିବା ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି ତେବେ ନିୟମ ଲାଗୁ କରାଯାଏ ତେବେ ସରକାରଙ୍କ ତରଫରୁ ଆୟ କରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କର ଦ୍ୱିତୀୟ ବଡ଼ ଉପହାର ହେବ ଏହା ଦ୍ୱାରା ସବୁଠୁ ବେଶି ଫାଇଦା ହାସଲ କରିବେ ବେତନପ୍ରାପ୍ତ କରଦାତା ଆୟୁଷ୍ମାନ ଯୋଜନା ଭାରତ ଦୁଇ ଦଶମିକ ଶୂନ ଯୋଜନାରେ ପାଞ୍ଚ ଲକ୍ଷ ଟଙ୍କାର କଭର୍ ଦେବା ପାଇଁ ଆଲୋଚନା କରାଯାଉଛି

ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଡ଼ିତ ଥିବା ଲୋକଙ୍କ ପାଇଁ ବଡ଼ ଖବର ସରକାରଙ୍କ ତରଫରୁ ଏବେ ଏହି ଯୋଜନାରେ କିଛିଟା ପରିବର୍ତ୍ତନ ହେବାକୁ ଅଛି ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ ସ୍ମଲ୍ ସେଭିଂସ୍ ସ୍କିମ୍ରେ ଛାଡ଼ ଦେବାରୁ ଗୋଟିଏ ଲକ୍ଷ ସରକାରଙ୍କ ତରଫରୁ ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ ସୂଚନା ଅନୁସାରେ ବିତ୍ତ ମନ୍ତ୍ରଣାଳୟର ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପ୍ୟାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ର ବ୍ୟବହାର କରି ସ୍ମଲ୍ ସେଭିଙ୍ଗ ସ୍କିମ୍ରେ ନିବେଶ କରିପାରିବେ ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହୁଥିବା ଲୋକଙ୍କୁ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ ଆପଣ କହିଦେବାକୁ ଚାହୁଁଛୁ ଯେ ଦେଶରେ ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ଼ કાડ તુલન આધાર કાર્ડ રહી છે તબે પેન કાર્ડ મોટ ઉપર બહુ કમ લોકો કો પાખરે રહી છે તબે દર્શક બંધુ તો નજર પકાય નેવા પરવર્તી ખબર ઉપર આસંતા માસ પહેલું રાજ્ય રે આરંભ હેબો પછવા વર્ગ સર્ભે જાણતું સમસ્ત નિયમ ઓ પ્રક્રિયા ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜଣ ନେବା ଆସନ୍ତା ମାସ ପହିଲାରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ ଏହି ସର୍ଭେ ମେ ମାସ ଏକ ତାରିଖରୁ ଆରମ୍ଭ ହୋଇ କୋଡ଼ିଏ ତାରିଖରେ ସମାପ୍ତ ହେବ ତାପରେ କୋଡ଼ିଏ ତାରିଖରୁ ସତେଇଶ ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ ଜରିଆରେ ଏହି ସର୍ଭେ କରାଯିବ ରାଜ୍ୟରେ ପାଖାପାଖି ଚଉବନ ପ୍ରତିଶତ ଲୋକ ଓ ବି ସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ ବାର ତାରିଖ ସୁଦ୍ଧା ଶେଷ କରାଯିବ पूर्ववर्ती राज्य सरकारों को पक्षों ए ने विज्ञप्ति जारी कर दी थी सर्वे का जो ओबीसी कमिश्नरों वेबसाइट कुछ ऐसे समस्त तथ्य तो का दखल करें अब इधर कोई करें बा ऑफलाइन सर्वे पाएं गांवों का नवाड़ी स्कूल घरे এনুমেটর সেন্টর খুলিব অঙ্গনওয়াড়ি কর্মী শিক্ষক মানে এনুমেটর ভাবে নিয়োজিত হে এসে আই আইসিডিএস ডিএস সুপরভাইজর ও ব্লক স্তরীয় একসটেসন অফিসভাইজর ভাবে নিয়োজিত করা দর্শক বন্ধু চলতু নজর পকাই নেওয়া পরবর্তী খবর উপরে ବୟସ୍କ ଲୋକଙ୍କୁ ଘାରିଲାଣି କରୋନା ଶହେରୁ ଅଧିକ ଆକ୍ରାନ୍ତ ମେଡ଼ିକାଲରେ ଭର୍ତ୍ତି ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣେବା ରାଜଧାନୀରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଛି ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ଶହେରୁ ଉପରକୁ ପହଞ୍ଚିଛି ସୋମବାର ଏହି ସଂଖ୍ୟା ଶହେ ତିନିରେ ପହଞ୍ଚିବା ବେଳେ ଏଥିରୁ ଅଠଚାଳିଶ ଜଣ ଆଇସିୟୁରେ ଥିବାବେଳେ ବାର ଜଣ ଭେଣ୍ଟିଲେଟରରେ ରହିଛନ୍ତି ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି ତେବେ ବିଶେଷ କରି ଏହା ପୂର୍ବଭଳି ବୟସ୍କ ଲୋକମାନଙ୍କୁ ଅଧିକ ସଂକ୍ରମଣ କରୁଥିବା ଦେଖିବାକୁ ମିଳିଛି ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି ଦିଲ୍ଲୀରେ ଲୋକନାୟକ ହସ୍ପିଟାଲରେ ଚିକିତ୍ସା ଅଧୀକ୍ଷକ ଡକ୍ଟର ସୁରେଶ କୁମାରଙ୍କ କହିବା ଅନୁସାରେ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଶହେ ତିନି ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ବୟସ୍କ ଏବଂ ଅସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ ରହିଛି এমানক দেহরে করোনা লক্ষণ গম্ভীর ন বি সমস্ত উপরে নজর রয়েছে কিছু রোগী দেহরে জ্বর দেহ দরজ এবং ডাইরিয়া দেখা যাই এমসর মেডিসিন বিভাগর আডিসনাল প্রফেসর ডক্টর নিরজ নিশ্চল লোক মানুষ এবেটু সতর্ক রাখা আবশ্যক তবে চিন্তার কৌশি কারণ না তবে দর্শক বন্ধু চলতু নজর নেবা পরবর্তী খবর উপরে স্কুলের প্রথম শ্রেণী নাম পাই বয়স কেতে দ্বন্দ্ব দূর লাগি বিজ্ঞপ্তি জারি কলে রাজ্য সরকার চলতু সম্পূর্ণ আপডেট কর নেছি জেলা ସ୍କୁଲରେ ପ୍ରଥମ ଶ୍ରେଣୀର ନାମଲେଖା ପାଇଁ ବୟସ କେତେ ଏହାକୁ ନେଇ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିୟମକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନେଇ ଗତକାଲି ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ତିନିରୁ ପାଞ୍ଚ ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲ ନାମଲେଖା କରାଯିବ ପ୍ରଥମ ଶ୍ରେଣୀ ବୟସ ଲାଗି ସୀମା ପାଞ୍ଚରୁ ସାତ ବର୍ଷ ମଧ୍ୟରେ ଧାର୍ଯ୍ୟ ହୋଇଛି ଗତ ମାର୍ଚ୍ଚ ସୁଦ୍ଧାରୁ ପାଞ୍ଚରୁ ସାତ ବର୍ଷ ବୟସରେ କୌଣସି ବି ଛାତ୍ରଛାତ୍ରୀଙ୍କ ପ୍ରଥମ ଶ୍ରେଣୀରେ ନାମଲେଖା ହୋଇପାରିବ ନାହିଁ ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ପିଲାଙ୍କୁ ପାଞ୍ଚ ବର୍ଷ ନା ଛଅ ବର୍ଷ ପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିୟମ ଭିନ୍ନ ରହିଛି କେନ୍ଦ୍ର ନୂଆ ଶିକ୍ଷାନୀତି ନୂଆ ନିର୍ଦ୍ଦେଶନାମା ଅନୁସାରେ ଛଅ ବର୍ଷ ପୁରାଇଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମଲେଖା ହୋଇଯିବାକୁ ନିର୍ଦ୍ଦେଶ ଦେଇଛି তবে দর্শক বন্ধু চলতু নজর পকাইনে পরবর্তী খবর উপরে রেলওয়ে কোটি কোটি যাত্রীপ্রে খুশি খবর এবার ট্রেনে মাগা মিল খাদ্য এবং কোল্ড তবে সম্পূর্ণ জানেবা যদি আপনার ট্রেনে যাত্রা করতে তাহলে এই খবর আপনার শুনেলে আপনার একদম খুশি হয়ে যাবে আরও আপনার মধ্যে ট্রেনে যাত্রা করার সময় মগণের মিপার আজ্ঞা হ নয় নিম অনুযায়ী যাত্রা সময় ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁବିଧା ଅନେକ ସର୍ଭିସ୍ ଦିଆଯାଇଥାଏ କିନ୍ତୁ ଏଥର ଆମେ ଆପଣଙ୍କୁ ଏମିତି ସୁବିଧା ବିଷୟରେ କହିବାକୁ ଯାଉଛୁ ଯାହାର ଫାଇଦା ଆପଣ ସବୁବେଳେ ଉଠାଇ ପାରନ୍ତି ନାହିଁ ତାହେଲେ ଆସନ୍ତୁ ଜାଣିବା ଏହି ବିଷୟରେ ଡିଟେଲରେ যদি আপনার ট্রেনে যাত্রা করুম তাহলে আইআরটি সি পক্ষ খাদ্য সহ কোল্ড ড্রিঙ্কস এবং খরচ করা না আপনার যে ট্রেন যাত্রা সেই বিলম্বরে চালু ট্রেন আপনার খাদ্য দিয়ে আপনার রেলওয়ে এই সুবিধা লাভ অতি সহজে উঠাই তবে দর্শক বন্ধু চলতু নজর পরবর্তী খবর উপরে কি দশ কয়েন কণ করবে আপনার ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଘଟିଥିବ ଯେତେବେଳେ ଅଟୋବାଲା ପନିପରିବା ବିକ୍ରେତା କିମ୍ବା କୌଣସି ଦୋକାନୀ ଦଶ ଟଙ୍କା ମୁଦ୍ରା ଗ୍ରହଣ କରିବାକୁ ମନା କରିଦେଇଥିବେ ଯେତେବେଳେ ଏହାର କାରଣ ସେମାନଙ୍କୁ ପଚାରିଯାଇ ସେମାନେ ଉତ୍ତର ଦିଅନ୍ତି ଯେ ସରକାର ଏହାର ପ୍ରଚଳନ ବନ୍ଦ କରିଦେଇଛନ୍ତି ଆପଣଙ୍କ ପାଖରେ ଥିବା ଟଙ୍କାକୁ ସେମାନେ ଆଦୌ ଗ୍ରହଣ କରନ୍ତି ନାହିଁ ଏହି କାରଣରୁ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏଭଳି ପରିସ୍ଥିତିରେ ମନକୁ ପ୍ରଶ୍ନ ଆସେ ଯେ ଏପରି କିଛି ପ୍ରକୃତରେ ଘଟିଛି କି ନାହିଁ ଏବଂ ଯଦି ନୁହେଁ ତେବେ ଏହି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ